ବଢୁଛି ଆପା ସଡୁଆ ଅନିୟମିତତା ପୋଲ ଖୋଲୁଛି ପୁଳା ପୁଳା ଅଭିଯୋଗ ଅଯୋଗ୍ୟଙ୍କ ପୁଷ ମାସ ଯୋଗ୍ୟଙ୍କର ସର୍ବନାଶ ସ୍ଥିତି ସାଧୁତା ଅବଲମ୍ବନ କରିବା ଲାଗି ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଅପିଲ ଆବାସ ତାଲିକା ଲାଗିବା ପରେ ଗାଁ ଗାଁରେ ଗଣ୍ଡଗୋଳ ଅନେକ ଜାଗାରେ ଯୋଗ୍ୟଙ୍କୁ ବାଦ ଦେଇ ଅଯୋଗ୍ୟଙ୍କୁ ତାଲିକାରେ ସାମିଲ କରାଯାଇଥିବା ଅଭିଯୋଗ ଯାହାକୁ ନେଇ ରାଜ୍ୟ ସରକାରଙ୍କ ନୀତି ଆଉ ନିୟତି ଉପରେ ପରୋକ୍ଷରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ର କହିଛନ୍ତି କେନ୍ଦ୍ର ସରକାରଙ୍କ ସର୍ତ୍ତ ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କୁ ହିଁ ଘର ଦିଆଯିବା ନେଇ ରାଜ୍ୟ ସରକାର ହଁ ଭରିଥିଲେ କିନ୍ତୁ ଏବେ ତାଲିକାରେ ଯୋଗ୍ୟ ଲୋକ ହିଁ ନାହାନ୍ତି ଆଗରୁ 18 ଲକ୍ଷ ଘର ଆସିବା ପରେ ଯେଉଁ ଅଭିଯୋଗ ଆସିଥିଲା ଏବେ 9.5 ଲକ୍ଷ ଘର ଆସିବା ପରେ ବି ସେହି ସମାନ ଅଭିଯୋଗ ଅସାଧୁ ଉପାୟରେ ନାଁ ଭରିଥିବା ପ୍ରତିପତ୍ତିଶାଳୀ ଲୋକ ବିରୋଧରେ ଗରିବ ଲୋକଟିଏ ପ୍ରତିବାଦ କରିପାରିବ ନାହିଁ 2018-2019 ଅଧା ପର୍ଯ୍ୟନ୍ତ ଆବାସ ପ୍ଲସ୍ ପୋର୍ଟାଲ ଖୋଲାଥିଲେ ବି ଓଡ଼ିଶା ସରକାର ଯୋଗ୍ୟ ହିତାଧିକାରୀଙ୍କ ନାଁ ଭରିଲେ ନାହିଁ ଆଉ ଏବେ ଯୋଗ୍ୟ ଲୋକେ ଘର ନ ପାଇବା ଗମ୍ଭୀର ବିଷୟ ହୋଇଛି ତେଣୁ ରାଜ୍ୟ ସରକାର ଦାୟିତ୍ୱ ନେବା ସହିତ ଆବାସ ତାଲିକାରେ ସାଧୁତା ଅବଲମ୍ବନ କରନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର କଂଗ୍ରେସ ବି ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିବା ବେଳେ ଜବାବ ରଖିଛି ବିଜେଡି ମୋର ଓଡ଼ିଶା ସରକାରଙ୍କୁ ଅନୁରୋଧ ଗାଁର ପ୍ରତିପତ୍ତିଶାଳୀ ଲୋକଟି ଯିଏ ଭୁଲ ଭଟକା କରିକି ଅସାଧୁ ଉପାୟରେ ଯୋଗ୍ୟ ନଥିଲା ପରେ ବି ତା ନାଁଟି ଭରିଲା ସେ ଅଞ୍ଚଳର ଗରିବ ଲୋକଟି ତା ନାଁରେ ପ୍ରତିବାଦ କରିପାରିବନି ସରକାର କ'ଣ ପାଇଁ ବ୍ୟବସ୍ଥା ଚଲାଉଛନ୍ତି ସରକାରଙ୍କୁ ହିଁ ସେ ଦାୟିତ୍ୱ ନେବା ପାଇଁ ପଡ଼ିବ ବ୍ଲକ ଗୁଡ଼ିକରେ ତାର ରାଜ୍ୟ ସରକାର ତର୍ଜମା କରି ସଠିକ୍ ଲୋକଙ୍କ ନାଁ ରଖିବେ ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି ଥିଲା ଲୋକ ପାଇଛନ୍ତି ଏବଂ ଯଦି ଗରିବ ଲୋକ ଆପତ୍ତି କରୁଛନ୍ତି କେହି ଶୁଣୁନାହାନ୍ତି ତାଲିକା ବାହାରିଛି ଗୋଟେ ଯୋଗ୍ୟତାର ମାପକାଠି ବାହାରିଛି ତାପରେ କିଛି ଅଭିଯୋଗ ଯଦି ଆସିବ ତାର ମଧ୍ୟ ଇନଭେଷ୍ଟିଗେସନ୍ ହେବ ଯଦି କେଉଁଠି କ'ଣ କାମ ବା ଭୁଲ ଭାଲ ଥିବ ତାର ପ୍ରତିକାର କରାଯିବ ବା ସଂସ୍କାର କରାଯିବ କିନ୍ତୁ ଆଗେ ବଣ୍ଟା ସରୁ ସେପଟେ ଆବାସ ତାଲିକା ଲାଗିବାର ଚତୁର୍ଥ ଦିନରେ ବି ବିଭିନ୍ନ ସ୍ଥାନରେ ପ୍ରବଳ ଜନଅସନ୍ତୋଷର ଚିତ୍ର ସାମ୍ନାକୁ ଆସିଛି ଏ ହେଉଛି ଗଞ୍ଜାମ କବିସୂର୍ଯ୍ୟନଗରର ଦୃଶ୍ୟ କିଛି ଦିନ ପୂର୍ବରୁ ଆବାସ ଯୋଜନାରେ ଘର ଆସିଥିବା ନେଇ ପଞ୍ଚାୟତ ଅଧିକାରୀ କହିବା ପରେ ଅନେକ ଲୋକ ନିଜ ଚାଳ କୁଡ଼ିଆ ଘର ଭାଙ୍ଗି ଦେଇଛନ୍ତି ମାତ୍ର ବର୍ତ୍ତମାନ ତାଲିକାରେ ସେମାନଙ୍କର ନାଁ ଆସିନଥିବାରୁ ପଞ୍ଚାୟତବାସୀଙ୍କର ଭାଳେଣି ପଡ଼ିଛି ସେହିପରି ନୟାଗଡ଼ ଭାପୁର ବ୍ଲକ କରବର ଗାଁର ଏହି ଝାଟି ମାଟି ଘରଗୁଡ଼ିକ ଆବାସ ଅନିୟମିତତାର କରୁଣ କାହାଣୀ ବଖାଣୁଛି କେବଳ ଗଞ୍ଜାମ କି ନୟାଗଡ଼ ନୁହେଁ ପୁରୀ ନିମାପଡ଼ାରେ ବି ଅଭିଯୋଗ ଅନେକ ଜୁଣ୍ଡେ ପିଲା ଦିଟା ଧର ଅବ୍ୟସ୍ତା ହେଉଛି ତିନି ଥର ତାଲୁଆର ନାଁ ଆସିଲାଣି ମୋର କଟେଇ ଦେଉଛନ୍ତି କାହିଁ କଟାଉଛନ୍ତି ମୋର କିନ୍ତୁ ଯୋଗ୍ୟତା ନାହିଁ ଦାଇରେ ମୋତେ ଏମିତି ମୁଁ ହଇରାଣ ଅବ୍ୟସ୍ତା ହେଉଛି ପାଲ ପକେଇକି ରହିଛି ଘରେ ମୋତେ ଯୋଗ୍ୟତା ନାହିଁ ଦେଉନାହାନ୍ତି କିଛି ନାହିଁ ବ୍ଲକକୁ ଯାଇକିରି ଫେରିକିରି ଆସିଲି ଘର ପଇସାରେ ତ ଶାସକ ଦଳ ସବୁ କାଟିକୁଟି ଉଡ଼େଇ ଦେଉଛନ୍ତି ଆଉ ଆମର ଲିଷ୍ଟରେ 2000ରୁ ଅଛି କିନ୍ତୁ ଅବିକା ନାହିଁ 2000 ନାଁ ରହୁଛି ତାପରେ ଦେଖିଲା ବେଳକୁ କାଟି ଦେଉଛନ୍ତି କେମିତି ଚଳିବୁ କ'ଣ ସେମିତି ଚଳିବା କଥା 12 ବର୍ଷ 14 ବର୍ଷ ହେଲା ମୁଁ ପାଉନି ଘର ଟିକେ ଯେତେ ଆପ୍ଲାଏ କଲେ ମଧ୍ୟ ବ୍ଲକରେ ମୋ ନାଁ ଥିଲେ ମଧ୍ୟ କରବର ପଞ୍ଚାୟତ ଆସିଲା ଆସିକି ମୋ ନାଁ ଠୁ କାଟି ଦିଆଯାଉଛି କେଉଁଠୁ ଆମେ ଗରିବ ଲୋକ ଦୁଃଖୀ ଲୋକ କେଉଁଠୁ ପଇସା ପତ୍ର ଆଣିବୁ ଯେ ଆମେ ଦେବୁ 30,000-25,000 ନାଖେ ଦେଲେ ଯାଇକି ଯିଏ ଦେଉଛି ସେ ତାର ହେଉଛି 2014 ମସିହାରେ ବିଜେଡି ନିର୍ବାଚନ ଇସ୍ତାହାରରେ କହିଥିଲା ସରକାରକୁ ଆସିଲେ 2019 ସୁଦ୍ଧା ରାଜ୍ୟର ସମସ୍ତ ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇ ଦେବ ମାତ୍ର ବିଧାନସଭାର ସଦ୍ୟତମ ତଥ୍ୟ ଅନୁଯାୟୀ ବର୍ତ୍ତମାନ ବି ରାଜ୍ୟରେ 12,24,725 ପରିବାର ବିନା ପକ୍କା ଘରେ ରହୁଛନ୍ତି ଅର୍ଥାତ୍ ରାଜ୍ୟର ପ୍ରାୟ 50 ଲକ୍ଷ ଲୋକଙ୍କ ପାଖରେ ଘର ଖଣ୍ଡିଏ ନାହିଁ ସେହିପରି ରାଜ୍ୟରେ ବର୍ତ୍ତମାନ 21,239 ଜଣ ଭୂମିହୀନ ପରିବାର ରହିଥିବା ବେଳେ ଏମାନଙ୍କୁ ପଟ୍ଟା ଯୋଗାଇ ଦେଇ ଘର ଦେବାର ଘୋଷଣା ସ୍ୱପ୍ନରେ ହିଁ ରହିଯାଇଛି କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆ ଖଣ୍ଡପଡ଼ାରୁ ଶରଦ ଚୌଧୁରୀ ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍